2024 ପାଇଁ ଏବେଠୁ ପ୍ରାର୍ଥୀ ଖୋଜା କସରତ। ଦକ୍ଷତା, ଆନୁଗତ୍ୟ ଓ ଅଭିଜ୍ଞତାକୁ ଅଗ୍ରାଧିକାର। ଉପନିର୍ବାଚନ ଟାଇ ଫଳାଫଳ ପରେ ବିଜେପି ବିଜେଡିର ବଡ଼ ପ୍ରସ୍ତୁତି। ଅସ୍ତିତ୍ୱ ବଞ୍ଚାଇ ରଖିବାକୁ କଂଗ୍ରେସର ପ୍ରୟାସ। ଧାମନଗର ଧକ୍କା ଆଉ ପଦ୍ମପୁର ବିଜୟ ପାଇଁ ଅଣନିଶ୍ୱାସୀ ହୋଇଯିବା ପରେ ଚିନ୍ତାରେ ବିଜେଡି ସୁପ୍ରିମୋ। ସାଧାରଣ ନିର୍ବାଚନ ପୂର୍ବରୁ ସଂଗଠନକୁ ସଜାଡ଼ି ନିର୍ବାଚନ ରଣନୀତି ଲାଗି ବିଜେଡି ଆରମ୍ଭ କରିଛି ବଡ଼ ଯୋଜନା। 7 ତାରିଖରେ ନବୀନ ନିବାସରେ 50ରୁ ଉର୍ଦ୍ଧ୍ୱ ନେତାଙ୍କୁ ନେଇ ବସିଥିବା ବୈଠକରେ ଏହାର ମୂଳଦୁଆ ପଡ଼ିଥିବା ବେଳେ ଆସନ୍ତାକାଲି ନିଆଯାଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। ଚର୍ଚ୍ଚା ହେଉଛି ଜନ ଅସନ୍ତୋଷ ଓ ଦଳୀୟ ଅନ୍ତଃକନ୍ଦଳରେ ଉଭୟ ଧାମନଗର ଓ ପଦମପୁରରେ ଆକ୍ତାମାକ୍ତା ହୋଇପଡ଼ିଥିବା ଶାସକ ଦଳ ତୃଣମୂଳ ସ୍ତରର ରିପୋର୍ଟକୁ ଅପେକ୍ଷା କରିଛି। ନେତାଙ୍କ ଠାରୁ ରିପୋର୍ଟ ପାଇବା ପରେ ସଂଗଠନରେ ବଡ଼ ପରିବର୍ତ୍ତନ ସହ ମନ୍ତ୍ରିମଣ୍ଡଳ ବି ଅଦଳବଦଳ କରିପାରନ୍ତି ନବୀନ। ବିଶେଷ କରି ଛାମୁଆ ସଂଗଠନ ସମେତ 6 ମନ୍ତ୍ରୀଙ୍କୁ ବଦଳି କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ସେହିପରି ଏବେଠୁ ଦଳରେ ଆରମ୍ଭ ହୋଇଛି କ୍ୟାଣ୍ଡିଡେଟ୍ ଖୋଜା କସରତ। ନେତା ଓ କର୍ମୀଙ୍କଠୁ ନେଇ ବିଭିନ୍ନ ସଂସ୍ଥା ମାଧ୍ୟମରେ ସର୍ଭେ ଚଳାଇଛି ଦଳ। ଚର୍ଚ୍ଚା ହେଉଛି ସାଧାରଣ ନିର୍ବାଚନ ସମୟରେ 60ରୁ ଅଧିକ ନେତାଙ୍କ ଟିକେଟ୍ କଟିପାରେ। ଏଥର ଯେଉଁ ଲୋକପ୍ରିୟ ଯାହାର ଅଧିକା ଲୋକପ୍ରିୟତା ଅଛି, ଯିଏ ସେ ନିର୍ବାଚନ ହ୍ୟାଣ୍ଡେଲ୍ କରିପାରିବ, ଲୋକଙ୍କର ଆସିବା ଯାହା ପାଖରେ ଅଛି, ତାଙ୍କୁ ବିନା ପ୍ରଭାବିତ ହେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଆଶା କରୁଛୁ ଟିକେଟ୍ ମାନେ ଦେବେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ 147 ନିର୍ବାଚନ ମଣ୍ଡଳୀକୁ ଆସନ୍ତା ଆଗାମୀ ଦିନରେ ରିଭ୍ୟୁ କରିବେ, ପଲିଟିକାଲ ରିଭ୍ୟୁ କରିକିରି ରଣନୀତି ସ୍ଥିର କରିବେ। ସେପଟେ ବିଜେପି ବି ସାଧାରଣ ନିର୍ବାଚନ ପାଇଁ ବଡ଼ ପ୍ରସ୍ତୁତି ଆରମ୍ଭ କରିଛି। 17 ତାରିଖରେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶାଲ ସମସ୍ତ ଜିଲ୍ଲାର ସଭାପତି, ପ୍ରଭାରୀ ପଦାଧିକାରୀ ଓ କୋର୍ କମିଟିର ସଦସ୍ୟମାନଙ୍କୁ ନେଇ ବୈଠକ ଡାକିଛନ୍ତି। ଦଳୀୟ ନେତାଙ୍କ ସୂଚନା ଅନୁଯାୟୀ 2024 ପାଇଁ ମାନସ ମନ୍ଥନ ଓ ସାଂଗଠନିକ ପ୍ରକ୍ରିୟା ନେଇ ନିଷ୍ପତ୍ତି ବି ନିଆଯିବ। ସେହିପରି ଅନେକଗୁଡ଼ିଏ ସ୍ଥାନରେ ପ୍ରାର୍ଥୀ କିଏ ହେବ ଓ କ'ଣ ହେବ ତା'ର ପ୍ରକ୍ରିୟା ତା'ର ମାନସ ମନ୍ଥନ ଦଳ ଚଳାଇଥିବା ବେଳେ 147 ନିର୍ବାଚନ ମଣ୍ଡଳୀରେ ସକ୍ଷମ ଓ ଯୋଗ୍ୟ ପ୍ରାର୍ଥୀଙ୍କୁ ବିଜେପି ମୈଦାନକୁ ଓହ୍ଲାଇବ ବୋଲି କହିଛନ୍ତି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଅନେକଗୁଡ଼ିଏ ଜାଗାରେ ପ୍ରାର୍ଥୀ କିଏ ହେବେ, କ'ଣ ହେବେ, ସେ ବାବଦରେ ଚିନ୍ତା, ସେ ବାବଦରେ ମାନସ ମନ୍ଥନ, ସେ ବାବଦରେ ଚର୍ଚ୍ଚା, ଏସବୁ ଆରମ୍ଭ ହେବାର ପ୍ରକ୍ରିୟା ଚାଲିଛି। ଏବଂ ଆମେ ଆଶାବାଦୀ ଯେ 147 ନିର୍ବାଚନ ମଣ୍ଡଳୀରୁ 147 ନିର୍ବାଚନ ମଣ୍ଡଳୀରେ ସକ୍ଷମ ଏବଂ ଯୋଗ୍ୟ ପ୍ରାର୍ଥୀଙ୍କୁ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ନିଜର ପ୍ରାର୍ଥୀତ୍ୱ ଭାବରେ ସେଠି ଉପସ୍ଥାପନ କରିବ। ଅନ୍ୟପଟେ କଂଗ୍ରେସ ବି ନିଜ ଅସ୍ତିତ୍ୱ ବଞ୍ଚାଇବା ଲାଗି ଚଳାଇଛି ପ୍ରୟାସ। ଲଗାତାର 7ଟି ଉପନିର୍ବାଚନରେ ଦଳର ପ୍ରାର୍ଥୀ ଅମାନତ ହରାଇବା ସହ ରାଜ୍ୟ କଂଗ୍ରେସ ବି ଗୋଷ୍ଠୀ କନ୍ଦଳର ବିପର୍ଯ୍ୟୟରେ ବୁଡ଼ିଯାଇଛି। ତେଣୁ ଆସନ୍ତା 18 ତାରିଖରେ ପ୍ରଭାରୀ ଚେଲାକୁମାର ଜିଲ୍ଲା ସଭାପତି, ବିଧାୟକ, ସାଂସଦ ଓ ବରିଷ୍ଠ ନେତାଙ୍କୁ ନେଇ ବୈଠକ କରିବେ। ପରାଜୟର ସମୀକ୍ଷା ଏକାନ୍ତ ଅପରିହାର୍ଯ୍ୟ। ସମୀକ୍ଷା ଗୋଟିଏ ପର୍ବ, ଦ୍ୱିତୀୟ ପର୍ବ ହେଉଛି ପ୍ରସ୍ତୁତି ପାଇଁ ରଣନୀତି। ଆମର ଦୋଷଟା କେଉଁଠି ଖୋଜିକି ବାହାର କରିବାକୁ ପଡ଼ିବ, କାହିଁକି ଲୋକେ ଆମକୁ ଦଣ୍ଡ ଦେବାକୁ ନିଷ୍ପତ୍ତି କଲେ, ଆମେ କେବଳ ଲୋକଙ୍କ ଦୋଷ ଦେଇକରି ହାତ ଟେକି ଦେଲେ ଭୁଲ ହୋଇଯିବ। ଏସବୁ ପ୍ରସ୍ତୁତି ଭିତରେ ରାଜ୍ୟରେ ଆଗୁଆ ନିର୍ବାଚନ ନେଇ ବି ଚର୍ଚ୍ଚା ଜୋର। ତେବେ କାହା ରଣନୀତି କେମିତି କାମ ଦେଉଛି ତାହା କେବଳ ସାଧାରଣ ନିର୍ବାଚନ ଫଳାଫଳ ହିଁ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।